ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଚିକେନର ଗୋଟେ ଏମିତି ରେସିପି ସେୟାର କରିବି, ଯେଉଁଟାକି ବନେଇବା ବି ବହୁତ ଇଜି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ମୁଁ ଏଠି 1 କେଜି ଚିକେନ ନେଇଛି। ସେଇଟାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲେମ୍ବୁ ଚିପୁଡ଼ିକି ତାକୁ ଭଲ ଭାବେ ମେରିନେଟ୍ କରିକି ରଖିଦେଇଛି। ତାକୁ ପାଖାପାଖି 30 ମିନିଟ୍ସ ପାଇଁ ତାକୁ ମେରିନେଟ୍ କରିକି ଆମେ ରଖିଦେବା। ଏଠି ମୁଁ ଡାଲଚିନି, ତେଜପତ୍ର, କଟା ପିଆଜ ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇକି ମସଲାଟିକୁ ଭଲ ଭାବେ କଷିଲି। ତାପରେ ବାଟି ରଖିଥିବା ମସଲା ପେଷ୍ଟକୁ ପକାଇକି ଧନିଆ ପତ୍ର ପେଷ୍ଟ ବି ପକାଇଲି ଆଉ ଲାଷ୍ଟରେ ବିଲାତି ପେଷ୍ଟକୁ ପକାଇକି ଆମେ ମସଲାକୁ ଭଲ ଭାବେ କଷିବା, ଯେତେ ଯାଏଁ ସେଠାରେ ତେଲ ଛାଡ଼ି ନଥିବ। ତାପରେ ମେରିନେଟ୍ କରିକି ରଖିଥିବା ଚିକେନକୁ ପକାଇକି ତାକୁ ଭଲ ଭାବେ ଆମେ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଭାଜି ରଖିଥିବା ଆଳୁକୁ ପକାଇକି ଆପଣଙ୍କୁ ଯେତିକି ଆମାଉଣ୍ଟର ୱାଟର ଦରକାର, ଆପଣ ଏଡ଼୍ କରିପାରିବେ, ନହେଲେ ଏମିତି କଷା ବି ଖାଇପାରିବେ। ଲାଷ୍ଟକୁ ବସ୍ ଧନିଆ ପତ୍ର ପକାଇକି ତାକୁ ଆମେ ଗାର୍ନିଶ୍ କରିନେବା ଆଉ ଲାଷ୍ଟକୁ ଚିକେନ ମସଲା ପକାଇକି ରେଡ଼ି ହେଇଯିବ।